ବୁଢ଼ୀମା ମନ୍ଦିର ପ୍ରତିଷ୍ଠା ପାଇଁ ଆଜି ତୃତୀୟ ଦିନରେ ନୂତନ ବିଗ୍ରହ ସବୁଙ୍କର ମହାସ୍ନାନ ଅନୁଷ୍ଠିତ ହୋଇଛି। ସକାଳୁ ଢେରାପଡ଼ାର ମହିଳା ଓ ଯୁବକମାନଙ୍କ ଦ୍ୱାରା ପବିତ୍ର ମହାନଦୀର ଟିକିରିପଡ଼ା ଘାଟରୁ ଜଳ ଆଣି ମନ୍ଦିର ପରିସରରେ ରଖିଥିଲେ। ପରେ ପଣ୍ଡିତଙ୍କ ମନ୍ତ୍ରୋଚ୍ଚାରଣ ସହ ମନ୍ଦିର ଚୂଡ଼ା ପାଇଁ ଉଦ୍ଦିଷ୍ଟ 5ଟି କଳସ ଓ ସମସ୍ତ ନୂତନ ବିଗ୍ରହଙ୍କୁ ଗଣେଶନ ପରେ ହଳଦୀ ଓ ପଦ୍ମନାଡ଼, ହଂସପାଦ, ଜଟାମାଂସୀ, ପଞ୍ଚପଲ୍ଲବ, ପଞ୍ଚକଷାୟ, ଘୃତକୁମାରୀ, ସପ୍ତମୂର୍ତ୍ତିକା, ସର୍ବୌଷଧି ପ୍ରଭୃତି ସମସ୍ତ ପ୍ରକାର ଔଷଧୀୟ ଗୁଳ୍ମ ଲେପର ସହ ପଞ୍ଚାମୃତ, ପଞ୍ଚଗବ୍ୟ ଓ ସୁଗନ୍ଧିତ ଜଳ ଦ୍ୱାରା ମହାସ୍ନାନ କରାଯିବା ପରେ ସମସ୍ତ ଦେବାଦେବୀଙ୍କୁ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇ ନୂତନ ମନ୍ଦିର ଶିଖରକୁ ମଧ୍ୟ ମହାସ୍ନାନ କରାଯାଇଥିଲା। ଆଜି ସନ୍ଧ୍ୟାରେ ବିଶିଷ୍ଟ ପାରାୟଣ ଗାୟିକା ବନ୍ଦିତା ନାୟକଙ୍କ ଦ୍ୱାରା ସୁନ୍ଦରକାଣ୍ଡ ପରିବେଷଣ ହେବା ସହ ଅଷ୍ଟପ୍ରହରୀ ନାମଯଜ୍ଞ ପାଇଁ ଅଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। Bureau report, Jayashree TV.